ପୁରୀରେ 7 ବର୍ଷ କାମ କରିବା ସୌଭାଗ୍ୟ ପାଇଥିଲି। ତେଣୁକରି ଆପଣମାନେ ସମସ୍ତେ ବି ମୋ ସହିତ ଚିହ୍ନା ପରିଚୟ ଅଛି। ଆଉ ପୁରୀରେ ପୁଣି ଇଏ ହେଲା ଦ୍ୱିତୀୟ ଥର ପାଇଁ, କିନ୍ତୁ ଇଣ୍ଡିଆ ଏକ୍ସପୋ 2026 ଯେଉଁଟା ଆପଣମାନେ ଆସିଛନ୍ତି, ଏହା ବି ଥାର୍ଡ଼ ଏଡ଼ିସନ୍। ଏଇ ଏଡ଼ିସନ୍ଟା ପ୍ରଥମ ଥର ପାଇଁ 2025ରେ ଏଇଠି ହିଁ ଆରମ୍ଭ ହୋଇଥିଲା, ଏଇ ପୁରୀ ଧାମରୁ ହିଁ ଆରମ୍ଭ ହୋଇଥିଲା ଆଉ ଆପଣମାନଙ୍କ ସହିତ ମିଶିବାର ସୌଭାଗ୍ୟ ହୋଇଥିଲା। ଏବେ ଦ୍ୱିତୀୟ ସଂସ୍କରଣ କରିବା କାରଣ ହେଉଛି, ଗଲା ଥର ପ୍ରଥମ ଥର ଆରମ୍ଭ କରିବାରୁ ଯେଉଁ ଚିନ୍ତାଧାରା ନେଇ କରିଥିଲେ ବାବୁ, ସେତିକ ସବୁ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଆଶା କରାଯାଉଛି ଯେ ରାଜ୍ୟର ପ୍ରାୟ ପ୍ରତ୍ୟେକ ରାଜ୍ୟର, ଓଡ଼ିଶାର, ଇଣ୍ଡିଆର ଏତେ 35ଟା ରାଜ୍ୟ ଅଛି, ସେଥିରୁ ପ୍ରାୟ 20-22ଟା ରାଜ୍ୟର ଏବଂ ବାହାର କିଛି ଦେଶର ବି ଯେଉଁ ଜିନିଷ ପୁରୀରେ ମିଳୁନାହିଁ କିମ୍ବା ମିଳୁଥିଲେ ବି ଉନ୍ନତ ମାନର ମିଳୁନାହିଁ କିମ୍ବା ସୁଲଭ ଦରରେ ମିଳୁନାହିଁ, ଏ ସବୁତିକକୁ ପୁଣି ଦ୍ୱିତୀୟ ଥର ପାଇଁ ଆମେ ଆସିଛନ୍ତି ଆପଣମାନଙ୍କର ପହଞ୍ଚାଇବା ପାଇଁ। ନୂଆ ଜିନିଷ କଣ ଆସିଛି ସବୁ? ନୂଆ ଜିନିଷ ତ ହାଇଦ୍ରାବାଦୀ ଫର୍ଣ୍ଣିଚର ଅଛି। ଏବେ ଦେଖନ୍ତୁ, ଆପଣ ପଶିଗଲା ବେଳେ ଦେଖୁଥିବେ ଫର୍ଣ୍ଣିଚର ଅଛି। ବାକି ଆଉ କିଛି କିଛି ଜିନିଷ ଖୋଲା ହେଇପାରି ନାହିଁ, ଯାହାକି କାଲି ସକାଳ ସୁଦ୍ଧା ପ୍ରାୟ ସବୁତିକ ଖୋଲିଯିବ। କିନ୍ତୁ ଆଜି ଯେହେତୁ ତାରିଖ ନିର୍ଦ୍ଧାରଣ କରାହେଇଥିଲା, ଜିଲ୍ଲା ପ୍ରଶାସନ ଏବଂ ଆପଣମାନଙ୍କର ସହଯୋଗ ଏସବୁକୁ ନେଇକି ଆଜି ଆରମ୍ଭ କରିଦିଆହେଉଛି। ପାଖାପାଖି 85ରୁ 100 ଷ୍ଟଲ୍ ଆମେ ଆଶା କରୁଛୁ। ଗଲାଥର ବି 70-80 ଷ୍ଟଲ୍ ହେଇଥିଲା, ଏଥର ଅଧିକା ଷ୍ଟଲ୍ ହେଉଛି। ଗଲାଥର ଯାହା ଆପଣମାନେ ଦେଖିବେ, ଯାହା ବି ଜିନିଷ ଗଲାଥର ଆସିଥିଲା, ତାଠୁ ଆଉ 10-15 ପ୍ରକାର ଅଧିକା ଜିନିଷ ଆସିଛି। ଆଚ୍ଛା, ଗ୍ରାହକ ଆଉ କଣ ପାଇଁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବେ? ଦେଖନ୍ତୁ, ଇଏ ଗୋଟିଏ ଜାଗାରେ ପ୍ରାୟ ବହୁତ ପ୍ରକାର ଜିନିଷ ମିଳୁଛି। ହୁଏତ ଆପଣ ପୁରୀରେ କିଛି ଜିନିଷ ନାହିଁ ବୋଲି ତା ନୁହଁ। ପୁରୀ ତ ସାରା ବିଶ୍ୱରୁ ଲୋକ ଆସୁଛନ୍ତି, ନାହିଁ କରିବା କେମିତି? ପୁରୀରେ ସବୁ ହିଁ ମିଳୁଛି। ଯୋଉଠି ଜଗନ୍ନାଥ ଅଛନ୍ତି, ସେଠି ସବୁ ମିଳିବ ହିଁ ମିଳିବ। କିନ୍ତୁ ସବୁ ପ୍ରକାର ଜିନିଷ ଯେ ମିଳିବ, ଗୋଟିଏ ଜାଗାରେ ମିଳିବ, ସୁଲଭ ଦରରେ ମିଳିବ, ଏଇ ତିନିଟା ଲକ୍ଷ୍ୟ ନେଇକିରି ଇଏ 22ରୁ 1 ତାରିଖ ପର୍ଯ୍ୟନ୍ତ, 11 ଦିନ ପର୍ଯ୍ୟନ୍ତ ଚାଲିବ। ବିଜନେସର ତ ଯାହା ବି ସଂସ୍ଥା ତରଫରୁ, ମୁଁ ତ ସଂସ୍ଥାର ବିଜନେସ୍ ବିଷୟରେ କହିପାରିବି ନାହିଁ। ଆଜି ଅତିଥି ମୁଁ ଏତିକି କହିପାରିବି, ଗଲାଥର ବି ସେ କରିଥିଲେ, ଏଥର ବି କରୁଛନ୍ତି। କିନ୍ତୁ ବିଜନେସ୍ ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ନିଜର ପ୍ରମୋସନ୍ ଆଗକୁ ଆଗକୁ ହେବ, ପ୍ଲସ୍ ପୁରୀ ପରି ସହରରେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ ଭିନ୍ନ ଭିନ୍ନ ପ୍ରକାରର ଏବଂ ସୁଲଭ ଦରରେ।